ବିଶ୍ୱ କଲ୍ୟାଣରେ ଲାଗିଛନ୍ତି ଓଡ଼ିଆ ବିଜ୍ଞାନୀ ଇନ୍ଦ୍ରଜିତ ସାହୁ। କଟକ ଆଠଗଡ଼ର ପାଞ୍ଚ ଗାଁରୁ ପହଞ୍ଚିଛନ୍ତି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ। ସେଠି ସେ କ୍ୟାନ୍ସର ରୋଗର ପ୍ରଭାବୀ ଚିକିତ୍ସା ସମ୍ପର୍କରେ କରୁଛନ୍ତି ଗବେଷଣା। ଛୋଟପଲ୍ଲୀ ଗାଁରୁ ଦେଶର ଟପ୍ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ଏତେ ସହଜ ନୁହଁ, କିନ୍ତୁ ଏହାକୁ ନିଜ ପାଇଁ ସହଜ ପ୍ରମାଣିତ କରିଛନ୍ତି ଇନ୍ଦ୍ରଜିତ। ନିଜର ଆଗ୍ରହ, ଅଧ୍ୟବସାୟ, ନିଷ୍ଠା ଓ ପରିଶ୍ରମ ବଳରେ ସେ ବିଶ୍ୱର ବଡ଼ ବଡ଼ ଜ୍ଞାନୀ ଓ ନୋବେଲ ବିଜେତାଙ୍କ ସହ ମିଶି କାମ କରିବାର ପାଇଛନ୍ତି ସୁଯୋଗ। ହାର୍ଭାର୍ଡ ମେଡିକାଲ ସ୍କୁଲର ଅତ୍ୟାଧୁନିକ ଲ୍ୟାବ୍ ଭିତରେ ପ୍ରାଣଘାତୀ କର୍କଟ ନିଦାନ ପାଇଁ ସମର୍ପିତ ଇନ୍ଦ୍ରଜିତ ଏବେ ଆସିଛନ୍ତି ଜନ୍ମମାଟି ପାଞ୍ଚ ଗାଁକୁ। ତାଙ୍କ ସହିତ ଆମର ଆଳାପ ଭିତରେ ସେ ନିଜର ସ୍କୁଲ, ଗାଁ ଓ ଗବେଷଣା ସମ୍ପର୍କରେ ଅନେକ କଥା କହିଥିଲେ ଆମକୁ। ଇନ୍ଦ୍ରଜିତ କହନ୍ତି, ଗାଁ ସ୍କୁଲରେ ମୁଁ ଅଷ୍ଟମ, ନବମ ଓ ଦଶମରେ ପଢ଼ୁଥିଲି। ଶ୍ରେଣୀ ପ୍ରକୋଷ୍ଠରେ କବାଟ ନଥିଲା କି ଝରକା ନଥିଲା, କିନ୍ତୁ ଶିକ୍ଷକ ଥିଲେ ସ୍ନେହୀ ଓ ଅଭିଜ୍ଞ। ପିତାମାତା, ଭଉଣୀ ଓ ଶିକ୍ଷକଙ୍କ ଆଶିଷ ଓ ମାର୍ଗଦର୍ଶନରୁ ମୁଁ ଆଜି ଏତେ ବାଟ ଯାଇଛି। ପତ୍ନୀ ମନୀଷା ପ୍ରିୟଦର୍ଶିନୀ କହନ୍ତି, ତାଙ୍କର ପତ୍ନୀ ହୋଇଥିବାରୁ ମୁଁ ଗର୍ବିତ। ସେ ପରୋପକାରୀ, ସବୁ କ୍ଷେତ୍ରରେ ମୁଁ ତାଙ୍କୁ ସହଯୋଗ କରିଥାଏ। ଆମ ସ୍କୁଲରେ ଲିଟରାଲି ଝରକା ଆଉ କବାଟ ନଥିଲା, ଓପନ୍ ସ୍କୁଲ, ତଳ ଫ୍ଲୋର୍ ବି ସେମିତି ତିଆରି ହୋଇନଥିଲା। ସେଇ କଣ୍ଡିସନରେ ମୁଁ ପାଠ ପଢ଼ିଛି, କିନ୍ତୁ ଆମର ଟିଚରମାନେ ବେଷ୍ଟ ଥିଲେ, ସେଇଥିପାଇଁ ଆକ୍ଚୁଆଲି ତା'ର ଯେଉଁ ରେଜଲ୍ଟ ବର୍ତ୍ତମାନ ମୁଁ ଭୋଗ କରୁଛି। ଆଉ ସେଠି କେତେବେଳେ ମୁଁ ଭାବିନଥିଲି କି ଏମିତି ସ୍କୁଲରେ ପାଠ ପଢ଼ିକି ମୁଁ ବର୍ତ୍ତମାନ ୱାର୍ଲଡ଼ର ସବୁଠୁ ଯେଉଁଟା ବେଷ୍ଟ ୟୁନିଭର୍ସିଟି ହାର୍ଭାର୍ଡ ୟୁନିଭର୍ସିଟିରେ ମୁଁ ରିସର୍ଚ୍ଚ କରିପାରିବି। ସେଥିପାଇଁ ମୁଁ ଡେଫିନେଟଲି ଗର୍ବିତ, ମୋ ମା ବାପାଙ୍କୁ ନେଇକି ଆଉ ମୋର ଟିଚରମାନଙ୍କ ଯୋଗୁଁ ମୁଁ ଏତେ ବାଟ ପହଞ୍ଚିପାରିଛି। ମୁଁ ତାଙ୍କ କାମ ନେଇ ମୁଁ ବହୁତ ଖୁସି, ଆଉ ମୁଁ ନିଜକୁ ବି ବହୁତ ପ୍ରାଉଡ୍ ଫିଲ୍ କରେ ତାଙ୍କ ୱାଇଫ୍ ହେଇଥିବାରୁ। ଆଉ ସେ ସବୁବେଳେ ଚେଷ୍ଟା କରନ୍ତି କିଛି ନା କିଛି ନୂଆ କରିବା ପାଇଁ, ଯେଉଁଟାକି ହ୍ୟୁମାନ ମାନେ ଏଇ ଫିଲ୍ଡରେ ଯେଉଁ ଲୋକଙ୍କୁ ହେଲ୍ପ ହେଇପାରିବ, ଲୋକଙ୍କୁ ସାହାଯ୍ୟ ହେଇପାରିବ। ସେ ବହୁତ ହେଲ୍ପିଂ, ଆଉ ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି। ଆଉ ମୋର ବିଶ୍ୱାସ ବି ଅଛି ଭବିଷ୍ୟତରେ କିଛି ନା କିଛି ବହୁତ କିଛି ବଡ଼, ଆଇମିନ୍ ମାନେ କିଛି ତ ସେ ଭଲ ନିହାତି କରିବେ, ଯଦି ତାଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଇଣ୍ଡିଆରେ ମିଳିଯାଏ। ଜନ୍ମମାଟି ପାଞ୍ଚ ଗାଁରେ ଏବେ କଟୁଛି ଇନ୍ଦ୍ରଜିତଙ୍କ ଛୁଟି। କେବେ ପତ୍ନୀ ଓ ପିଲାମାନଙ୍କ ସହିତ ଖୁସି ବାଣ୍ଟୁଥିବା ବେଳେ ମାଆଙ୍କ ନିକଟରେ ବସି ଖୋଜୁଛନ୍ତି ଅତୀତ। ଗବେଷଣା ମନସ୍କ ଇନ୍ଦ୍ରଜିତ ଘରେ ମଧ୍ୟ ବହି ଓ ଲ୍ୟାପଟପ୍ ଧରି ବସିଯାଆନ୍ତି। ବିଦେଶରେ ରହୁଥିବା ପୁଅକୁ ପାଖରେ ପାଇ ଆବେଗିକ ହୋଇପଡ଼ିଛନ୍ତି ସ୍ନେହମୟୀ ମା। ପୁଅର ମୁଣ୍ଡ ଉପରେ ମାଆଙ୍କ ସ୍ନେହପୂର୍ଣ୍ଣ ହାତ ବୁଲି ଆସୁଛି। ଆଶାଠାରୁ ଢେର ଉଚ୍ଚତାକୁ ଉଠୁଥିବାରୁ ପୁଅକୁ ଦେଖି ମା ଆଖିରେ ଆସିଛି ଖୁସିର ବନ୍ୟା। ଲୁହକୁ ଅଟକାଇ ନପାରି ମା ଭାନୁମତୀ କହନ୍ତି, ମୁଁ ଆଜି ବହୁତ ଖୁସି। ତା ବାପା ଆଜି ଯଦି ଥାନ୍ତେ ତେବେ ସେ ଅଧିକ ଖୁସି ହେଉଥାନ୍ତେ। ସମସ୍ତଙ୍କ ଆଶିଷ ତାକୁ ଏତେ ବାଟରେ ପହଞ୍ଚାଇ ଦେଇଛି। ସ୍ଥାନୀୟ ଜଣେ ଗ୍ରାମବାସୀ ସରୋଜ ଦାସ କହନ୍ତି, ବୈଜ୍ଞାନିକ ଇନ୍ଦ୍ରଜିତ ସାହୁ ଆମ ଅଞ୍ଚଳର ଗର୍ବ। ସେଥିଲାଗି ମୁଁ ବହୁତ ଖୁସି, ହେଲେ ଗୋଟେ ଦୁଃଖ ରହିଗଲା, ଆଜି ଯଦି ତା ବାପା ଥାନ୍ତେ ସେ ଆଜି ବହୁତ ଖୁସି ହେଇଥାନ୍ତେ। ସେ ପିଲାବେଳୁ ତାକୁ ବହୁତ ଭଲ ପାଉଥିଲେ, ଆଉ ସେ ଏତେ ଶାନ୍ତ, ଏତେ ସେ କାହାରି ପାଖରେ, ସମସ୍ତଙ୍କ ପାଖରେ ମେଳା ବି ସ୍କୁଲ ସାର୍ମାନେ ତାକୁ ବହୁତ ଭଲ ପାଉଥିଲେ, ସେ ଭଲ ପାଠ ପଢ଼ୁଥିଲା। ସେ ଏତେ ଭଲ କାମ କରିଛି ଯେ ତା ବାପା ଆଜି ଏତିକି ଦୁଃଖ। ମୋର ଆମ ଅଞ୍ଚଳ ପାଇଁ ସେ ଗର୍ବ ଗୌରବ। ଇସ୍ରାଏଲରେ 5.5 ବର୍ଷ ସେ ତାଙ୍କର କର୍କଟ ରୋଗ ଉପରେ କିଭଳି ତା'ର ନିରାକରଣ ହୋଇପାରିବ, ତା'ର ମେଡ଼ିସିନ୍ ବାହାରିବ, ସେଥିପାଇଁ ସେ ଗବେଷଣା କରୁଥିବାରୁ ଆମ ଅଞ୍ଚଳ ତରଫରୁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏହା କିଭଳି ଭାବରେ ସଫଳ ହୋଇ ଆମ ଅଞ୍ଚଳର ସୁନାମ, ଗୌରବ ଏବଂ ଏହା ଆନ୍ତର୍ଜାତୀୟ ସ୍ତରରେ ବିଖ୍ୟାତ ବା ପ୍ରଚାର ପ୍ରସାର ଲାଭ କରୁ। ଇନ୍ଦ୍ରଜିତ ନାମକୁ ସଫଳ କରି ଦେଖାଇଛନ୍ତି ତିଗିରିଆ ଅଞ୍ଚଳର ପାଞ୍ଚ ଗାଁର ଇନ୍ଦ୍ରଜିତ, ଯାହାଫଳରେ ଇନ୍ଦ୍ରଜିତକୁ ନେଇ ଏବେ ଓଡ଼ିଶା ନୁହେଁ ଭାରତବର୍ଷ ଗର୍ବ ଅନୁଭବ କରୁଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।